ରାଣୀ ଡୁଡୁମା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଏକ ସୁନ୍ଦର ଝରଣା, ଯାହା ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସକ୍ଷମ। କିନ୍ତୁ ତା ସୁନ୍ଦରତା ପଛରେ ଲୁଚି ରହିଛି ଏକ ରହସ୍ୟମୟ କାହାଣୀ। ଆଗରୁ ଜୟପୁର ରାଜବଂଶର ରାଜଧାନୀ ଥିଲା ନନ୍ଦପୁର। ଏଠାରେ ରାଜୁତି କରୁଥିଲେ ରାଜା ବିଜୟ ଚନ୍ଦ୍ରାକ୍ଷ ଓ ତାଙ୍କ ଭଉଣୀ ଥିଲେ ଲୀଳାବତୀ। ରାଜା ଦିନେ ଶିକାର କରିବାକୁ ଯାଇଥିଲେ। ସେ ସମୟରେ ଲୀଳାବତୀ ଝରଣାରେ ଗାଧୋଉଥିଲେ। ରାଜା ଫେରିବା ବେଳେ ପାହାଡ଼ ଉପରୁ ଲୀଳାବତୀଙ୍କୁ ଅସ୍ତବ୍ୟସ୍ତ ଅବସ୍ଥାରେ ଦେଖି ନିଜ ଆସିବାର ସନ୍ଦେଶ ଦେବା ପାଇଁ ଗୋଟିଏ ତୀର ମାରିଥିଲେ। ତୀରଟି ଲୀଳାବତୀଙ୍କ ପାଖରେ ଆସି ପଡ଼ିଲା। ଲୀଳାବତୀ ଜାଣିପାରିଲେ ଯେ ଭାଇ ତାଙ୍କୁ ସେ ଅବସ୍ଥାରେ ଦେଖି ସାରିଛନ୍ତି। ତେଣୁ ଲାଜରେ ସେ ଝରଣାରୁ ଉପରକୁ ତଳକୁ ଡେଇଁ ପଡ଼ି ଆତ୍ମହତ୍ୟା କରିନେଲେ। ସେହିଦିନ ଠାରୁ ଝରଣାଟିର ନାମ ରାଣୀ ଡୁଡୁମା। ପାଖ ଗାଁ ଲୋକ କୁହନ୍ତି, ଆଜି ବି ରାଣୀଙ୍କ ମୁଣ୍ଡ ଏବଂ କଙ୍କାଳ ସେଇଠାରେ ଅଛି ଓ ତାଙ୍କ ବାଳ ଝରଣା ଜଳରେ ଭାସେ। କ'ଣ ଆପଣ କେବେ ରାଣୀ ଡୁଡୁମା ବୁଲିବାକୁ ଯାଇଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କ ଲୋକାଲିଟିରେ ଯଦି କିଛି ଏମିତି ଷ୍ଟୋରି ଅଛି, ଆମକୁ ଡିଏମ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରିନିଅନ୍ତୁ।